ଗର୍ବ ଏବଂ ଅହଙ୍କାର ବଡ଼ ବଡ଼ ସଫଳତା ପାଇଥିବା ଲୋକଙ୍କୁ ବି ନଷ୍ଟ କରିଦିଏ। ଯଦି ସଫଳତା ପ୍ରାପ୍ତ କରିଥିବା ବ୍ୟକ୍ତି ଭିତରେ ଗର୍ବ ଏବଂ ଅହଙ୍କାର ଆସେ ତ ତା'ର ସବୁ ସଫଳତା ମାଟିରେ ମିଶିଯାଏ। ଗର୍ବ ଏବଂ ଅହଙ୍କାର ମଣିଷର ଗୋଟିଏ ଏମିତି ଶତ୍ରୁ ଯିଏକି ମଣିଷଠୁ ତା'ର ମଣିଷ ପଣିଆ ଛଡ଼ାଇ ନିଏ ଏବଂ ମଣିଷ ନିଜକୁ ସର୍ବଶ୍ରେଷ୍ଠ ଭାବି ଅନ୍ୟକୁ ଛୋଟ ଭାବେ। ଯେମିତି କି ଏହି କାହାଣୀରେ ଶୁଣିବା କି ଗର୍ବ ଏବଂ ଅହଙ୍କାର କରୁଥିବା ମଣିଷ ଶେଷରେ କେମିତି ଦୁଃଖ ପାଏ ଏବଂ ଯଦି ଗୋଟିଏ ସଫଳତା ପାଇଥିବା ମଣିଷ ଗର୍ବ ଅହଙ୍କାର କଲେ ସେ ଯେଉଁଠାରୁ ଆରମ୍ଭ କରିଥାଏ ପୁଣି ଶେଷରେ ସେହି ଜାଗାକୁ ଚାଲିଯାଏ। ତ ଚାଲ କାହାଣୀଟି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ସଭିଙ୍କୁ ଅନୁରୋଧ କି କାହାଣୀଟିକୁ ଶେଷ ପର୍ଯ୍ୟନ୍ତ ଶୁଣିବ। ଶେଷରେ ଗୋଟିଏ ଏମିତି ଶିକ୍ଷା ଅଛି ଯାହା ତୁମକୁ ଭଲ ଲାଗିବ। ଗୋଟିଏ ଚିତ୍ର କାଟୁଥିବା ବ୍ୟକ୍ତିଟେ ଥାଏ। ସେ ରାଜ୍ୟରେ ସେ ସବୁଠୁ ବହୁତ ସୁନ୍ଦର ଚିତ୍ର କାଟେ। ସେ ବ୍ୟକ୍ତିଟି ବହୁତ ବୃଦ୍ଧ ହୋଇଯାଇଥାଏ। ତା'ର ଗୋଟିଏ ପୁତ୍ରଟିଏ ଥାଏ। ତାକୁ ବି ସେ ବ୍ୟକ୍ତିଟି ଚିତ୍ର କାଟିବା ଶିଖାଉଥାଏ। ଯେମିତି ସମୟ ଗଡ଼ି ଗଡ଼ି ଚାଲିଥାଏ ସମୟ ସାଥିରେ ତା'ର ପୁତ୍ର ବି ଚିତ୍ର କାଟିବାରେ ପାରଙ୍ଗମ ହୋଇଯାଉଥାଏ। ଧୀରେ ଧୀରେ ସେ ବ୍ୟକ୍ତିଟି ବି ଆହୁରି ସୁନ୍ଦର ଚିତ୍ର କାଟିବାକୁ ଲାଗିଲା। ତା'ର ଚିତ୍ରକୁ ସଭିଏ ଭଲ ପାଇବା ଦେଲେ ଏବଂ କହିଲେ କି ତୁ ତ ତୋ ବାପାଠାରୁ ଆହୁରି ଭଲ ସୁନ୍ଦର ଚିତ୍ର ଆଙ୍କୁ। ତୋ ପରି ଚିତ୍ର ଏ ଆଖପାଖରେ କୌଣସି ବି ବ୍ୟକ୍ତି ଆଙ୍କି ପାରିବେ ନାହିଁ। ସମୟ ଯେମିତି ବିତି ଯାଉଥାଏ ସେ ଧୀରେ ଧୀରେ ନିଜକୁ ଶ୍ରେଷ୍ଠ ଚିତ୍ରକାର ଭାବିବାକୁ ଲାଗୁଥାଏ। ତା ଭିତରେ ଗର୍ବ ଅହଙ୍କାର ଧୀରେ ଧୀରେ ଭରି ହୋଇଯାଉଥାଏ। କିଛି ଦିନ ପରେ ସେ ରାଜ୍ୟରେ ଡାକରା ଦେଲା କି ମୋ ଠାରୁ ବଡ଼ ଚିତ୍ରକାର ଆମ ରାଜ୍ୟରେ ନାହିଁ। ମୁଁ ସବୁଠାରୁ ବଡ଼ ଏବଂ ସର୍ବଶ୍ରେଷ୍ଠ ଚିତ୍ରକାର। ଏକଥା ସାରା ରାଜ୍ୟରେ ପ୍ରଚଳିତ ହୋଇଗଲା। ସେ ବୃଦ୍ଧ ଚିତ୍ରକାର ଯେମିତି ଏ ଖବର ପାଇଲା ତା'ର ପୁତ୍ର ପାଖକୁ ଆସି କହିଲା, ପୁତ୍ର ଏ କ'ଣ କଲୁ? ନିଜକୁ ଶ୍ରେଷ୍ଠ ଚିତ୍ରକାର ଭାବି ରାଜ୍ୟରେ ଡାକରା ଦେଲ, ବିପଦକୁ ବରଣ କଲୁ। ତା'ର ପୁତ୍ର ଗର୍ବ ଏବଂ ଅହଙ୍କାରରେ ପଡ଼ି ତା ବାପାଙ୍କୁ ବି ଅପମାନ କରି କହିଲା, ତୁମେ ବୃଦ୍ଧ ହୋଇଗଲଣି, ତୁମର ବୁଦ୍ଧି କାମ କରୁନି। ମୁଁ ଯାହା କରିଛି ଠିକ୍ କାର୍ଯ୍ୟ କରିଛି, ତୁମେ ତୁମ ବାଟରେ ଯାଅ। ସେ ବୃଦ୍ଧ ଏକଥା ଶୁଣି ଚାଲିଗଲା। କିଛି ଦିନ ବିତିଗଲା ପରେ ଦିନେ ରାଜା ତାଙ୍କ ରାଜ୍ୟରେ ଡାକରା ଦେଲେ କି ଯିଏ ମୋର ଚିତ୍ର ଆଙ୍କିବ ମୁଁ ତାକୁ ଧନରେ ପୋତିଦେବି, ଯାହା ଚାହିଁବ ତାହା ନେଇକି ଯିବ। କିନ୍ତୁ ମୋର ଚିତ୍ର ଦେଖିବାକୁ ବହୁତ ସୁନ୍ଦର ହୋଇଥିବା କଥା, ନଚେତ୍ ମୁଁ ସେ ଚିତ୍ରକାରର ମୁଣ୍ଡଟାକୁ କାଟିଦେବି। ସେହି କଥାକୁ ଶୁଣି ଗୋଟିଏ ବି ଚିତ୍ରକାର ଆସିଲେ ନାହିଁ। ଶେଷରେ ସେ ବୃଦ୍ଧ ବ୍ୟକ୍ତିର ପୁତ୍ର ଆସିଲା ଏବଂ ମନ୍ତ୍ରୀକୁ କହିଲା କି ହେ ମାନ୍ୟବର, ରାଜାଙ୍କୁ କୁହ ମୁଁ ତାଙ୍କ ଚିତ୍ର କାଟିବି। ସେ ମନ୍ତ୍ରୀ ଏହା ଶୁଣି କହିଲା, ଯଦି ଚିତ୍ର ଭଲ ନ ହୁଏ ତ ତମ ମୁଣ୍ଡକୁ କଟା ହେବ। ଏକଥା ଶୁଣି ସେ ଚିତ୍ରକାର କହିଲା, କିଛି କଥା ନୁହେଁ, ତମେ ବୋଧେ ଜାଣିନ ମୁଁ ଏ ରାଜ୍ୟର ସର୍ବଶ୍ରେଷ୍ଠ ଚିତ୍ରକାର। ସେହି କଥାକୁ ଶୁଣି ମନ୍ତ୍ରୀ ପୁଣି କହିଲେ, ଦେଖ ଭଲ ଭାବେ ବୁଝି ବିଚାରି କୁହ, କାହିଁକିନା ରାଜାଙ୍କୁ ପୁରା ଚିତ୍ର ଦରକାର। ସେ ଯେମିତି ଅଛନ୍ତି ସେମିତି ଦରକାର। ଯଦି କିଛି ବି ଉଣା ହୋଇଯାଏ ତ ରାଜା ତମର ମୁଣ୍ଡଟାକୁ କାଟିବାର ଆଦେଶ ଦେଇଦେବେ। ରାଜାଙ୍କୁ ଏମିତି ଚିତ୍ର ଦରକାର ଯେମିତି ସେ ଚିତ୍ରରେ ତାଙ୍କର କମି ନ ଦିଶୁଥିବ। ସେ କଥା ଶୁଣି ସେ ଚିତ୍ରକାର କହିଲା, ଆଉ କିଛି ବି କୁହ ନାହିଁ, ରାଜାଙ୍କୁ ଯାଇ କୁହ କି ମୁଁ ତାଙ୍କର ଚିତ୍ର କାଟିବି। ମନ୍ତ୍ରୀ ସେ ଚିତ୍ରକାରର କଥା ଶୁଣି ରାଜାଙ୍କ ପାଖକୁ ଗଲା ଏବଂ ରାଜାକୁ ସବୁ କଥା କହିଦେଲା। ରାଜା ସେହି କଥାଟିକୁ ଶୁଣି ରାଜ ଦରବାରକୁ ଆସି ସେହି ଚିତ୍ରକାରକୁ ଡାକିଲେ। ସେ ଚିତ୍ରକାର ରାଜ ଦରବାରକୁ ଆସି ରାଜାଙ୍କୁ ଦେଖିଲା। ରାଜାଙ୍କୁ ଦେଖି ଆଚମ୍ବିତ ହୋଇଗଲା। ସେ ଦେଖିଲା ଯେ ରାଜାଙ୍କ ଗୋଟିଏ ଗୋଡ଼ ନାହିଁ ଏବଂ ଗୋଟିଏ ଆଖି ମଧ୍ୟ ନାହିଁ। ସେ ଏହି ଦୃଶ୍ୟ ଦେଖି ଭୟଭୀତ ହୋଇଗଲା ଏବଂ ଭାବିବାକୁ ଲାଗିଲା କି କେମିତି ରାଜାଙ୍କର ପୁରା ଚିତ୍ର କାଟିବି। କିଛି ବି ଉଣା ନଥିବ, ତାଙ୍କର ତ ଗୋଟିଏ ଗୋଡ଼ ଏବଂ ଗୋଟିଏ ଆଖି ନାହିଁ, ତ ପୁରା ଚିତ୍ର କାଟିବି କେମିତି? ଯଦି ମୁଁ ଗୋଡ଼ ଏବଂ ଆଖି ସେ ଚିତ୍ରରେ କାଟିବି ତ ରାଜା କହିବେ କି ମୋର ତ ଗୋଡ଼ ନାହିଁ ଏବଂ ଆଖି ବି ନାହିଁ, ଚିତ୍ରରେ କାଟିଲ କେମିତି? ଏବଂ ନ କାଟିବି ତ ଚିତ୍ର ଭଲ ଦିଶିବ ନାହିଁ, ଯେମିତି କଲେ ବି ମୋର ମୁଣ୍ଡଟା କଟା ହେବ। ଏହି କଥାକୁ ଭାବି ସେ ଚିତ୍ରକାର ରାଜାଙ୍କୁ କହିଲା କି ହେ ମହାରାଜ, ମୋତେ କିଛି ସମୟ ଦିଅ, ମୁଁ ଘରକୁ ଯାଇ ଚିତ୍ର ଆଙ୍କିବା କିଛି ଜିନିଷ ଧରି ଆସିବି। ସେ ରାଜା ସେ ଚିତ୍ରକାରଙ୍କ କଥା ଶୁଣି ରାଜା ତାଙ୍କୁ ଯିବାର ଆଜ୍ଞା ଦେଲେ। ସେ ଦୁଃଖରେ ବିଚଳିତ ହୋଇ ତା'ର ବୃଦ୍ଧ ବାପାଙ୍କ ପାଖକୁ ଗଲା ଏବଂ ସବୁ କଥା କହିଲା। ସେ କାନ୍ଦିବାକୁ ଲାଗିଲା
ସେହି ବୃଦ୍ଧ ଚିତ୍ରକାର ତାର ପୁତ୍ରର ଏପରି ପରିସ୍ଥିତିକୁ ଦେଖି କହିଲା, ଠିକ୍ ଅଛି, ତୋ ସାଥିରେ ମୁଁ ଯିବି। ମୁଁ ତୋତେ ଯେମିତି କହିବି ସେମିତି ଚିତ୍ର କାଟିବୁ। ତାର ପୁତ୍ର ଏବେ କରିବ କ'ଣ? ତାର ବାପା ତ ତାର ଶେଷ ଉପାୟ। ସେ ଦୁହେଁ ବାହାରିଗଲେ ରାଜାଙ୍କ ପାଖକୁ। ରାଜାଙ୍କ ଦରବାରକୁ ଯାଇ ସେ ଚିତ୍ରକାର ଡରି ଡରି କହିଲା, ମହାରାଜ, ତଳକୁ ଆସି ବସିଯାଅ, ମୁଁ ଚିତ୍ର ଆଙ୍କିବି। ସେ ରାଜନ ତଳକୁ ଆସି ବସିଗଲେ। ସେ ବୃଦ୍ଧ ଚିତ୍ରକାର ଯେମିତି ଯେମିତି କହିଲା, ତାର ପୁତ୍ର ସେମିତି ସେମିତି କାଟିବାକୁ ଲାଗିଲା। କିଛି ସମୟ ପରେ ଚିତ୍ରଟି ପୁରା ହୋଇଗଲା। ଏଥର ସେ ବୃଦ୍ଧ ଚିତ୍ରକାର ରାଜାଙ୍କୁ କହିଲା, ହେ ରାଜନ, ଦେଖ ତମ ଚିତ୍ର କେମିତି ହୋଇଛି। ରାଜା ସେହି ଚିତ୍ରକୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତା ଜୀବନରେ ଏମିତି ଚିତ୍ର ଦେଖିନଥିଲେ। ସେ ରାଜା ଭାବିପାରିଲେ ନାହିଁ କି ତାଙ୍କର ଗୋଟିଏ ଗୋଡ଼ ଏବଂ ଆଖି ନଥାଇ ବି ଏହିଭଳି ସୁନ୍ଦର ଚିତ୍ର କେମିତି କାଟିଲେ। ଯେତେବେଳେ ସେହି ଚିତ୍ରକୁ ଦରବାରରେ ଦେଖାଇଲେ, ସଭିଏ ଦେଖିଲେ ଯେ ରାଜା ଗୋଟିଏ କଳା ଗୋଟାରେ ବସି ଧନୁ ତୀର ଧରି ଗୋଟିଏ ଆଖିକୁ ମୁଞ୍ଜି ଶିକାର କରୁଛନ୍ତି। ଯେଉଁ ଗୋଡ଼ଟି ନାହିଁ ସେହି ଗୋଡ଼ ଘୋଡ଼ାର ଆରପଟେ ଲୁଚି ଯାଇଛି ଏବଂ ଯେଉଁ ଆଖି ନାହିଁ ସେହି ଆଖିକୁ ମଞ୍ଜି ତୀର ଚଲାଉଛନ୍ତି। ଏହିଭଳି ବୁଦ୍ଧି ଏବଂ ଚିତ୍ରକୁ ଦେଖି ସଭିଏ ସେ ଚିତ୍ରକାରର ପ୍ରଶଂସା କଲେ ଏବଂ ରାଜା କହିଲେ, ତମେ ସତରେ ଆମ ରାଜ୍ୟର ସର୍ବଶ୍ରେଷ୍ଠ ଚିତ୍ରକାର। ଏକଥା ଶୁଣି ସେ ଚିତ୍ରକାର ଆଖିରେ ଲୁହ ଝରିଗଲା। ସେ ନିଜର ଭୁଲକୁ ବୁଝି ସେହିଠାରେ ତାର ବୃଦ୍ଧ ବାପାଙ୍କୁ କ୍ଷମା ମାଗିଲା ଏବଂ କହିଲା, ମୁଁ ଗର୍ବ ଏବଂ ଅହଙ୍କାରରେ ପଡ଼ି ତମର ବହୁତ ଅପମାନ କରିଛି ଏବଂ ନିଜକୁ ଶ୍ରେଷ୍ଠ ଚିତ୍ରକାର ଭାବିଛି। କିନ୍ତୁ ସତ ତ ଏହା ଅଟେ କି ଏ ପର୍ଯ୍ୟନ୍ତ ମୁଁ ଚିତ୍ରକାର ହୋଇପାରିଲି ନାହିଁ। ସେ ଚିତ୍ରକାର ପୁଣି ତାର ବୃଦ୍ଧ ବାପାଙ୍କ ଠାରୁ ଚିତ୍ରର ଶିକ୍ଷା ଆରମ୍ଭ କଲା। ବନ୍ଧୁଗଣ, କିଛି ମାତ୍ରାରେ ଆମେ କାମ କିମ୍ବା କିଛି ବି ଜାଣିଥାଉ ତ ନିଜକୁ ସର୍ବଶ୍ରେଷ୍ଠ ଭାବୁ ଏବଂ ନିଜର କାର୍ଯ୍ୟ ହିଁ ଆମକୁ ସଭିଙ୍କ ଠାରୁ ଶ୍ରେଷ୍ଠ କାର୍ଯ୍ୟ ଭଳି ଲାଗେ। ଆମେ ଭୁଲିଯାଉ କି ଆମଠୁ ବି କିଏ ଗୋଟିଏ ଅଛି ଯିଏକି ଆମକୁ ଶିଖାଇଥାଏ, କିନ୍ତୁ ସେ ଗୁରୁକୁ ବି ଆମେ ନୀଚ ଭାବୁ। ଏ ଦୁନିଆରେ ଏମିତି କମ୍ ଲୋକ ଅଛନ୍ତି କି ଯିଏ ସବୁ ଜାଣିଥାଏ କିନ୍ତୁ ନିଜକୁ ଛୋଟ ଭାବେ, ଏବଂ ଏମିତି ଲୋକ ବି ଅଛନ୍ତି କି ଯିଏ କିଛି ତ ଜାଣିନଥାଏ ତଥାପି ସବୁ କିଛି ଜାଣିଲା ବୋଲି ଅଭିନୟ କରେ। ସେଥିପାଇଁ କୌଣସି ବି ଜିନିଷ କିମ୍ବା କାର୍ଯ୍ୟ କର, ପ୍ରଥମେ ଭଲ ଭାବେ ବୁଝିବା, ବିଚାର କରିବା, ଶେଷ ପର୍ଯ୍ୟନ୍ତ ଶୁଣିବା, ଶିଖିବା, ତାପରେ ପ୍ରୟୋଗ କରିବା, ନଚେତ୍ ବିପଦରେ ପଡ଼ିବାର ସମ୍ଭାବନା ଅଧିକ ଥାଏ। ତ ବନ୍ଧୁଗଣ, ଏ କାହାଣୀଟି ଯଦି ଭଲ ଲାଗିଥାଏ ତ ନିଜ ନିଜ ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ।